ଭାଇ ମାନେ ଆମେ ଆସି ଭୀମକୁଣ୍ଡ ଭିତରେ ପହଞ୍ଚିଗଲୁ ତ ଭୀମ ଆମକୁ ପୁରା ସ୍ୱାଗତ କରୁଛନ୍ତି ଫାଷ୍ଟ ଦେଖିପାରୁଥିବେ ରହସ୍ୟମୟ ଯେଉଁ କୁଣ୍ଡ କହୁଛନ୍ତି ଏଇଟା ହେଉଛି ବରାଣ କୁଣ୍ଡ ସେଇ କୁଣ୍ଡ ବହୁତ ସୁନ୍ଦର ଲାଗୁଛି ସେଗା ଭାଇ ଭାଇ ବିଲିଭ କରିପାରିବେନି ଏତେ ସୁନ୍ଦର ମାନେ କହିପାରିବେନି ଆମେ ଯାଉଛୁ ସେ ଜାଗାକୁ ଛାଡ଼ିକି ଆମେ ଆସି ଏବେ ଠାକୁରମୁଣ୍ଡାରେ ଅଛୁ ତ ଆମେ ଯାଉଛୁ ଏବେ ଭୀମକୁଣ୍ଡ ଦେଖିବା ପାଇଁ ତ ସାଙ୍ଗରେ ଅଛନ୍ତି କେତେଟା ଭାଇ ଆଉ ମୁନା ଭାଇ ଅଛନ୍ତି ମାସ୍କ ପିନ୍ଧି ଦେଇଛନ୍ତି ଏଠି ଆମେ ଚା ପିଇଲୁ ଚା ପିଇକି ଏବେ ଆଗକୁ ଯାଉଛୁ ଆଉ କେଦାର ଭାଇ ଠାକୁରମୁଣ୍ଡାରେ ସୁ କିଣୁଛନ୍ତି ଭାଇ ମୋର କହିଲା ମୁଁ ସୁ କିଣିବି ଆଉ ଠାକୁରମୁଣ୍ଡାରେ ଆଉ ସୁ କିଣି ସାରିଲା ପରେ ଆମେ ଯିବୁ ଭୀମକୁଣ୍ଡ ନାଇଁ ଠିଆ ହେଇଛନ୍ତି ଭାଇଙ୍କର ଏଠି ପସନ୍ଦ ହେଲାନି ତ ଆମେ ଆଗକୁ ଯାଉଛୁ ଭାଇମାନେ ଆମେ ଆସି ଭୀମକୁଣ୍ଡ କତିରେ ପହଞ୍ଚିପାରିବୁ ତ ଭୀମ ଆମକୁ ପୁରା ସ୍ୱାଗତ କରୁଛନ୍ତି ଫାଷ୍ଟ ଦେଖିପାରୁଥିବେ ତ ଆମେ ଭିତରକୁ ଏବେ ପ୍ରବେଶ କରୁଛନ୍ତି ସାମ୍ନାରେ ଅଛି କେମିତି ଭୀମକୁଣ୍ଡର ଜାଗାଟା ଆପଣଙ୍କୁ ତ କହୁଛୁ ଭୀମର ଗୋଟେ ପ୍ରତିମୂର୍ତ୍ତି ବଡ଼ ପ୍ରତିମୂର୍ତ୍ତିଟେ ଦେଖନ୍ତୁ କେତେ ବଡ଼ ପ୍ରତିମୂର୍ତ୍ତିର ଫାଷ୍ଟ ସ୍ୱାଗତ କରୁଛି ଭୀମ ବହୁତ ସୁନ୍ଦର ଲାଗୁଛି ଦେଖ ଜାଗାଟା ତ ଏ ଯେଉଁ କରୋନା ପାଇଁ ଏବେ ପର୍ଯ୍ୟଟକମାନେ କମ୍ ଆସୁଛନ୍ତି ଯେଉଁ ଅମିକରଣ ଯେଉଁ କରୋନା ଯେଉଁ ଅମିକରଣ ପାଇଁ ବହୁତ ବଡ଼ ଏରିଆଟା ଏଇଟା କେତେ ବଡ଼ ଏରିଆଟା ଦେଖନ୍ତୁ ତ ଭାଇ ଆମ ପ୍ରଥମେ ଆସି କୁଣ୍ଡର ଝାଲମୁଢ଼ି ଷ୍ଟାର୍ଟ କରିଦେଇଛନ୍ତି ନା କ'ଣ ସେପଟେ ବୁଲିକି ଯିବା ହେଲା ଆରପଟା ଆରପଟ ବି ଗାଡ଼ି ଲଗୁଛି ବୋଧେ ଭାଇ ଆମର ଆଜି ଝାଲମୁଢ଼ି ବନେଇକି ଦଉଛନ୍ତି ଭୀମକୁଣ୍ଡରେ ତ ଠୁଙ୍ଗା କେତେ ନେଉଛନ୍ତି ଝାଲମୁଢ଼ି ଦଶ ଟଙ୍କା ଠୁଙ୍ଗା ଘରକୋଳି ଖଟା ଲାଗୁଛି ମିଠା ଆପଣଙ୍କର ଘରେ ଆଜି ଦେଖିଲ ଟିକେ ଗୋଟେ ପିସ୍ କେଉଁଠୁ ଭୁବନେଶ୍ୱର କେଉଁଠୁ ବସି କରୁଛନ୍ତି ବାଗି ନେଇକି ସେ ଯେ ଆସିଲେ କି ଯେଉଁ ଗାଟା ଆମେ ଆଗେ ନା ଭୁବନେଶ୍ୱର ଇଏ ବଡ଼ କୁଣ୍ଡ ରାସ୍ତା ଏଠି ନା କ'ଣ କେଉଁଟା ଏଇଟା କହୁଛନ୍ତି ଯେ ସେ ଯେଉଁ ମାପି ଅନୁଛନ୍ତି ଯେଉଁଠି ଯେ ବଡ଼ ସବୁଠୁ ବଡ଼ କୁଣ୍ଡଟା ବୁଡ଼ିବେ ନା ଆଉ ଉଠି ପାରୁନଥିଲେ କ'ଣ କେଉଁ ଜାଗା ଦେଖିଲେ ଜାଣିପାରିବ ଏଇଟା ତ ଯିବା ଏଇଟା କ'ଣ ଅଛି ନା ପ୍ରତି ବର୍ଷ ଯୋଉ ଆମ ଅଘଟ ନଉଛି ନୁହେଁ ବୈଜ୍ଞାନିକ ମାନେ କଣ ତାର ଇଏ ପାଉନାହାନ୍ତି
ଏହି ଯେଉଁ ଏଇ ବଡ଼ କୁଣ୍ଡ ଏଇଟା ଏଇଟା ତ ନା ତା ଗଭୀରତା କିଏ ଆଜି ପର୍ଯ୍ୟନ୍ତ ଭାବିବ ନା ଦିବା କହୁଛି ନା କରେଣ୍ଟ ଉତ୍ପାଦନ ସରକାର କରୁଛି ହଁ ଜାଣିପାରୁଛି ବ୍ୟାରେଜ ଯୋଉ ଆନ୍ଦପୁର ଆଗକୁ ଆଗକୁ ହେଉଛି ଯୋଉଟା ହେଇନି ହବ ନା ଘଟଣାରୁ ପଶିଲେ ସେଇଟା ପଶିପାରିବ ସେଇ ଯଦି କରେଣ୍ଟ ଉତ୍ପାଦନ ହେଉଛି ହେଲେ କରେଣ୍ଟ ଛାଡ଼ୁନି ସେ ଝାଲମୁଢ଼ି ତାହେଲେ ଆଉ ବଡ଼ କୁଣ୍ଡଟା ଆଜି ଦେଖିବେ ଆସିବା ତ ବର୍ତ୍ତମାନ ଆମେ ବଡ଼ କୁଣ୍ଡ ଦେଖିବା ପାଇଁ ଯାଉଛୁ କୁହନ୍ତୁ ଏପଟେ ବି ଧଳା ଏଇ ସିଧାଟା ହିଁ କଳା ଏଇଟା ହେଉଛି ଭୀମଙ୍କର ରାସ୍ତା ବୁଝିହେଲା କହିଲା ଓ ଏଇ ଯୋଉ କଳାଟା ଏଇଟା ଦେଖନ୍ତୁ ଭାଇ ଏପଟେ ଦେଖ ଧଳା ପଥର ସେପଟେ ବି ଧଳା ପଥର ଆଉ ଏଇ ସିଧାଟା ହେଇଛି କଳା ଏଇ ଯୋଉ ସିଧା ଦେଖିପାରୁଥିବେ ଏଇଟା ରାସ୍ତାଟା ଭୀମଙ୍କର ରାସ୍ତା ଯୋଉ କଳା ପୁରା ହେଇଛି ଆଉ ଏଇଟା ପୁରା ଏଇଟା ରହସ୍ୟମୟ ନା ହଉ ଭାଇଙ୍କର ନାଁ କହିଦିଅନ୍ତୁ ଭାଇ ଡମୁଦର ମହାନ୍ତ ଡମୁଦର ମହାନ୍ତ ଏଇଠି ଝାଲମୁଢ଼ି ବେପାର କରୁଛନ୍ତି ଆଉ ସେ ଏଇ ବିଷୟରେ ବେଶୀ ଜାଣିଛନ୍ତି ତ ଆମେ ତ ବେଶୀ ଜାଣିନୁ ଆଉ ଏଇଟା ହେଉଛି ଦେଖନ୍ତୁ ଏଇଟା ହେଉଛି ପିକନିକ୍ ସ୍ପଟ୍ଟା ଏଇଟା ଏଠି ଆପଣମାନେ ଯଦି ଆସିବେ ଏବେ ତ ଲକଡାଉନ୍ରେ ଫାଙ୍କା ଅଛି ନହେଲେ ଜାଗା ବି ପାଇବେନି ଏଠି ପୁରା ରୋଷେଇ କରିବା ପାଇଁ ଜାଗା ପାଇବେନି ଦେଖ ଗୋଟେ ଗୋଟେ ମଣ୍ଡପ କରାହେଇଛି ସେ ଉପରେ ତାଙ୍କର ରୋଷେଇ କାର୍ଯ୍ୟକ୍ରମ ସବୁ କରିବେ ଗୋଟେ ଗୋଟେ ଟିମ୍ ବଡ଼ କୁଣ୍ଡକୁ ଯିବା ପାଇଁ ରାସ୍ତା ସେଠିରେ ପାରିବେ ଭାଇ ଭାଇ ଦେଖନ୍ତୁ ଏ ହେଉଛି ବଡ଼ କୁଣ୍ଡ ଯେଉଁଟା ରହସ୍ୟମୟ ଯେଉଁ କୁଣ୍ଡ କହୁଛନ୍ତି ଏଇଟା ହେଉଛି ବଡ଼ କୁଣ୍ଡ ସେଇ କୁଣ୍ଡ ଆର ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଆର ଗାଢ଼ କେତେ ବାପି ପାରୁନାହାନ୍ତି ତା ଗହିରା ଟିକେ ଜୁମ୍ କରିକି ଦେଖାଇ ଦେଉଛି ଆଉ ପାଣି କେଉଁଠି ଯାଉଛି କିଏ ଆଜି ପର୍ଯ୍ୟନ୍ତ ପତା ପାଉନାହାନ୍ତି ପାଖକୁ ଯାଇକି ଆପଣଙ୍କୁ ଆଉ ଟିକେ ଦେଖାଉଛି ମୁଁ ତମକୁ ଆଉ ପାଖକୁ ଯିବା ପାଇଁ ବି ରାସ୍ତା ଅଛି ଦେଖନ୍ତୁ ମୁଁ
जगार देखते कैसे सुंदर लगुच ओहो बहुत सुंदर लगुच देखु पा कौट अच्छी देख देखा जाऊ टॉप जगह भाई बहुत सुंदर लगुच जगह भाई भाई बिलीव करते सुंदर मान कहीपर यू देखो हो पानी कौट कौट अच्छी देखो आप जूम कर देखते ये हूँ बड़ कुंड भाई द्वापर युग में महाभारत भीम मैंने आसते ना भीम आसिक गाधि ना से जगार ना हूँ भीमकुंड ना ये जो कुंड अच्छी कुंडा पानी जाए गोटे अच्छी अंडरग्राउंड हाँ जा बाहर से 80 किलोमीटर पांडा देखु ना चक्र काटू पांडा ये जा उपर आपण मानक देखा भिडियो लुकटा देखते कते सुंदर लगुच वाओ सुंदर हो पूरा उपर आपण मानक देखा भीमकुंड देखु वाओ सुंदर लगुच जगह देख आई गोटे ब्रिज बनाई देख ब्रिज बना होपट सेपट बाहर हाँपाई देखु आई गोटे घर टाइम देखते हेटू भी फटो वीडियो भी सुट करपट लोक यही बड़ कुंड को देखापी कराई देखु बहुत सुंदर हो लॉकडाउन पर लोक फांका ना बहुत सुंदर है जगह बहुत ब्यूटीफुल लगे भाई मैंने आगे जाऊँ जो आग गोटे गोटे कुंड अच्छी प्लेस टा भी बहुत बहुत सुंदर भाई जगह कौन लगुच मे झल इटा भी गोटे कुंड देखते ओ ब्यूटीफुल लगुच बनशिकर आसी बैतरणी यही पोजिशन टा बहुत बहुत सुंदर लगुच अवस्था पूरा ढिला पानी सुह के सुंदर लगे बर्तन खुल पाते जोर से पानी बर्तन आस बहुत बहुत सुंदर
जगह को आज बाय बाय कर तो जाऊँ एवं भीम प्लीज बाय बाय भीम आम जाऊँ से जगह को छाड़ी तो भाई मैंने वो वीडियो को लाइक शेयर कमेंट करूँ तो पसंद आस वीडियो चलो मैं यही ब्रिज या देखिए तल बाटे ये बाटे पार हो जीव एयरपोर्ट को जीव जोटा जी केन्दर जो सुपटना दे जाइए रोडा जा तल भीमकुंड तलटा आस चल शिव मंदिर सामना से तल को जाटा हूँ बैतरणी नदी मंदिर टा भी ब्यूटीफुल लगुच बर्षा दिन रे बहुत सुंदर है जगह खुद शांति भी मिले ओ हो देखो कितने सुंदर लगुच जगटा वाओ ये खाली पत्थर नई सुंदर लगुच देख ब्यूटीफुल लगुच्छे।